ଜୟ ଗୁରୁ। ଆଜିର ଆଲୋଚନା ହେଉଛି ବିବାହ ପ୍ରଜନନ ପ୍ରସଙ୍ଗ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମତରେ କ'ଣ, ଏକ ଗୋତ୍ରରେ ବିବାହ କଲେ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏକ ଗୋତ୍ର ମାନେ ଏକ ରକ୍ତ। ଏକ ଗୋତ୍ରରେ ବିବାହ ହେଲା ପରେ ଗୁଡ଼ ଟ୍ରେଡ୍ସ ମଧ୍ୟ ସୁଲକ୍ଷଣ ଗୁଡ଼ିକ ମଧ୍ୟ ପ୍ରବଳ ହୁଏ, ଆଉ ବ୍ୟାଡ଼ ଟ୍ରେଡ୍ସ ବା କୁଲକ୍ଷଣ ଗୁଡ଼ିକ ମଧ୍ୟ ପ୍ରବଳ ହୁଏ, ଆଉ ବ୍ୟାଡ଼ ଟ୍ରେଡ୍ସ ବା କୁଲକ୍ଷଣ ଗୁଡ଼ିକ ଗୁଡ଼ ଟ୍ରେଡ୍ ସୁଲକ୍ଷଣ ଗୁଡ଼ିକୁ ଖାଇଦିଏ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ହେଉଛି, ଏହା ଓଲଟା ମଧ୍ୟ ହୋଇପାରେ? ଶ୍ରୀ ଠାକୁର କହନ୍ତି, ତା ହୁଏ ନା। ତା ବ୍ୟତୀତ ଅନେକ ଲାଟେଣ୍ଟ ବା ସୁପ୍ତ ଖରାପ ଗୁଣ ମଧ୍ୟ ଜାଗି ଉଠେ। 23 ଜାନୁଆରୀ 1957। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ସବୁ ବର୍ଣ୍ଣ ମଧ୍ୟରେ ବିବାହ ଆଦି ଚଳେ ନାହିଁ କାହିଁକି? ଶ୍ରୀ ଠାକୁର କହୁଛନ୍ତି, ବ୍ରାହ୍ମଣର ବୈଶିଷ୍ଟ୍ୟ ଏକ ପ୍ରକାର, କ୍ଷତ୍ରିୟର ବୈଶିଷ୍ଟ୍ୟ ଏକ ପ୍ରକାର। କ୍ଷତ୍ରିୟ ଝିଅ ତୁମେ ବିବାହ କରିପାର, କିନ୍ତୁ କ୍ଷତ୍ରିୟର ଘରେ ତୁମର ଝିଅ ଦେଲେ ଏକାଥରକେ ନିକାଶ ହୋଇଯିବ। ପ୍ରଶ୍ନ ହେଉଛି, ବ୍ରାହ୍ମଣ ଘରେ ଜନ୍ମ ନେଲେ ଯିଏ ସେ ବ୍ରାହ୍ମଣ ହେବ ତା'ର ମାନେ କ'ଣ? ଶ୍ରୀ ଠାକୁର କହୁଛନ୍ତି, ଯିଏ ଶୃଗାଳ ସେ ଶୃଗାଳ ହିଁ ହୁକେ ହୁ କରେ, ପୁଣି କୁକୁର ଛୁଆ କୁକୁର ହିଁ ହୁଏ, ଘାଓ ଘାଓ କରେ। କୁକୁର ଶିଆଳର ଉଦାହରଣ ଦେଲି ସହଜରେ ବୁଝିପାରିବ ବୋଲି। ପୁଣି ବ୍ରୁଲ, ଟିବିଆର୍ ଓ ଆଲସେନିଆର ଟେମ୍ପରମେଣ୍ଟ ବା ଧାତ ଏକା ନୁହେଁ, ପ୍ରତ୍ୟେକଙ୍କର ନିଜସ୍ୱ ବୈଶିଷ୍ଟ୍ୟ ଅଛି। ପ୍ରଶ୍ନ ହେଉଛି, ତାହେଲେ ବ୍ରାହ୍ମଣ ପତିତ ହୁଏ ବୋଲି ଆମେ ଶୁଣିଥାଉ? ଶ୍ରୀ ଠାକୁର କହୁଛନ୍ତି, ଜଣେ ବ୍ରାହ୍ମଣ ହୁଏତ ବ୍ରାହ୍ମଣର କାମ କଲା ନାହିଁ, ସେ ପତିତ ହୋଇଯାଇଛି, ବିହିତ ଅନୁଶୀଳନର ଭିତର ଦେଇ ପୁଣି ହୁଏତ ଉଠିପାରେ। ପ୍ରଶ୍ନ ହେଉଛି, ବ୍ରାହ୍ମଣ ବ୍ୟତୀତ ଆଉ କେତେ ଭାଗ ହେଲା କିପରି? ଶ୍ରୀ ଠାକୁର କହୁଛନ୍ତି, କେହି ଜମି ରକ୍ଷା କରିବାର ଭାର ନେଲା, କିଏ ହୁଏତ ଟଙ୍କା ରକ୍ଷା କରିବାର ଭାର ନେଲା, କେହି ନେଲା ସେବା କରିବାର ଭାର, ଏହି ଭାବରେ ଭାଗ ହୋଇଗଲା। ପ୍ରଶ୍ନ ହେଉଛି, କିନ୍ତୁ ଏମାନଙ୍କ ମଧ୍ୟରେ ତ ଆଉ କେହି ବଡ଼ କେହି ଛୋଟ ନୁହେଁ? ଶ୍ରୀ ଠାକୁର କହୁଛନ୍ତି, ବଡ଼ ଛୋଟର ବିଷୟ ନୁହେଁ, ଅଲଗା ଅଲଗା। ଯଦି ବ୍ରାହ୍ମଣ ଝିଅ ସହିତ କାୟସ୍ଥ ପୁଅର ବିବାହ ହୁଏ ତେବେ ଗୁଣ ନଷ୍ଟ ହୋଇଯିବ। ଆମ୍ଭମାନଙ୍କ ମଧ୍ୟରେ ଅନେକ କାୟସ୍ଥ ଋଷି ଥିଲେ, ଅନ୍ଧମୁନି ଥିଲେ, ପାରସବ ବିପ୍ର, ଏହା ମୁଁ ଯେପରି ଶୁଣିଛି ତାହା କହୁଛି। ପ୍ରଶ୍ନ ହେଉଛି, ଆଚ୍ଛା ବିପ୍ର ବଡ଼, କ୍ଷତ୍ରିୟ ଛୋଟ, ଏହିପରି ହେଲା କାହିଁକି? କ୍ଷତ୍ରିୟ ବଡ଼, ବିପ୍ର ଛୋଟ, ସେଇଟା ତ ହୋଇପାରିଥାନ୍ତା। ଶ୍ରୀ ଠାକୁର କହିଲେ, ଏହିପରି ଭାବରେ ଧର କାହିଁକି? ମୁଁ ଏହିପରି ଭାବରେ ଧରି ନାହିଁ। ଯେ ଯାହାର ଫିଲ୍ଡରେ ସୁପିରିୟର ବା କ୍ଷେତ୍ରରେ ଶ୍ରେଷ୍ଠ, ଅନେକ ବ୍ୟାଧ ଅନେକ ଚମାର ସାଧନାରେ ବଡ଼ ହୋଇଯାଇଛନ୍ତି। ଏସବୁ ଗଳ୍ପ ଆମମାନଙ୍କ ମଧ୍ୟରେ ଅନେକ ଅଛି। ଜଣେ କମାର ଯଦି ସୁପିରିୟର ବା ଭଲ ଶିଳ୍ପୀ ହୁଏ, ଆଉ ଜଣେ ଯଦି ଖୁବ୍ ଭଲ ଫିଜିସିଷ୍ଟ ବା ପଦାର୍ଥବିତ୍ ହୁଏ, ତେବେ ଅମୁକ ଜଣଙ୍କ କହିବ ଯେ ଏହି କମାର ଅପେକ୍ଷା ମୁଁ ବଡ଼, ବଡ଼ ସାନ କୁହ କାହିଁକି, ବୈଶିଷ୍ଟ୍ୟ ନେଇ ସଭି ଅଲଗା। ପ୍ରଶ୍ନ ହେଉଛି, ଛୋଟ ବଡ଼ ଯଦି ନାହିଁ ତେବେ ସେସବୁ ବର୍ଣ୍ଣ ଭିତରେ ବିବାହ ଆଦି ଚଳେ ନାହିଁ କାହିଁକି? ଶ୍ରୀ ଠାକୁର କହୁଛନ୍ତି, ଛୋଟ ବଡ଼ ନ କହି ମୁଁ ଯଦି ଏହିପରି କହେ ଯେ ଏହା ସହିତ ଏହାର ମ୍ୟାଚିଂ ବା ମିଳନ ହେଲେ ତାହା ଠିକ୍ ଠିକ୍ ୟୁଜେନିକାଲି ସପୋର୍ଟେଡ଼ ବା ପ୍ରଯୋଜନ ବିଜ୍ଞାନ ଅନୁମୋଦିତ ନୁହେଁ, ଆଉ ତାହା ହିଁ ତ ବିଷୟ। ତାହା ନକରି କ'ଣ ଯେକୌଣସି ଜାଗାରେ ଝିଅ ବାହା ଦେଲେ ତା'ର ଫଳ ଭଲ ହେବ? ପ୍ରଶ୍ନ ହେଉଛି, କିନ୍ତୁ ହାୟର ଲୋୟର ବା ଉଚ୍ଚନୀଚ ପ୍ରଶ୍ନଟା ତ ସମାଜରେ ଅଛି, ତା ନ କହିପାରି ହୁଏ ନା। ଶ୍ରୀ ଠାକୁର କହୁଛନ୍ତି, କହିପାର, ଏକ୍ସ ୱାଇ ଯାହା ଇଚ୍ଛା ତାହା କୁହ, କିନ୍ତୁ ଫ୍ୟାକ୍ଟ ବା ପ୍ରକୃତ ତଥ୍ୟ ହେଉଛି ଯାହା ତାହା ହିଁ। ବର୍ତ୍ତମାନ ବୋକା ପରି ଯଦି ପ୍ରଶ୍ନ କର, ବାଉଁଶ ଗଛ ଏତେ ଲମ୍ବା, ଆମ୍ବ ଗଛ କାହିଁକି ବାଉଁଶ ଗଛ ପରି ହେବ ନାହିଁ? 23 ଜାନୁଆରୀ 1957 ଦୀପରଖୀ। ଆଉ ଗୋଟେ ଦିନର ଆଲୋଚନା ହେଉଛି, 23 ଜାନୁଆରୀ 1957 ପ୍ରତିଲୋମ ହିଁ କ୍ଷତ୍ରିୟମାନଙ୍କୁ ନିକେଶ କରିଛି, ଏହା ଉପରେ ଆଲୋଚନା ଚାଲିଛି। ଶ୍ରୀ ଠାକୁର କହୁଛନ୍ତି, ମୋର ମନେ ହୁଏ କିଏ ଶଳା ବଦମାସ ଥିଲା, ବୁଦ୍ଧି ଲଗାଇ କ୍ଷତ୍ରିୟମାନଙ୍କ ମଧ୍ୟରେ ପ୍ରତିଲୋମ ପ୍ରବେଶ କରାଇ ସେମାନଙ୍କୁ ନିକେଶ କରିଛି, ସେ ଯେ କିଏ ନାମଟା ଜାଣିପାରିଲେ ହୁଅନ୍ତା। ପ୍ରଶ୍ନ ହେଉଛି, ପରଶୁରାମଙ୍କୁ କ୍ଷତ୍ରିୟ ନିଧନରେ ନବଶାଖ ମାନେ ନା କ'ଣ ସାହାଯ୍ୟ କରିଥିଲେ? ଶ୍ରୀ ଠାକୁର କହୁଛନ୍ତି,
ତାହା ହିଁ ମୋର ମନେ ହୁଏ। ସେଥିପାଇଁ ଏମାନଙ୍କୁ କହନ୍ତି ନବସାୟକ, ସାୟକ ମାନେ ବାନ। ପ୍ରଶ୍ନ ହେଉଛି, ତାହେଲେ ପରଶୁରାମ ଏକା ଏକା କୁରାଢ଼ୀ ଧରି କିଛି କରିନଥିଲେ, ଗୋଟେ ଗ୍ରୁପ୍ ବା ଦଳ ସୃଷ୍ଟି କରିନେଇ କାମ ଆରମ୍ଭ କରିଥିଲେ? ଶ୍ରୀ ଠାକୁର କହିଛନ୍ତି, ଯେପରି କରି ଯାହା କରିବା ଦରକାର ତାହା ହିଁ କରିଥିଲେ। ସିଆର ଦାସଙ୍କ ପରି ମଣିଷ ଆଉ ଦେଖିବାକୁ ପାଇଲି ନାହିଁ। ସିଆର ଦାସ ବ୍ରାହ୍ମଣ ଝିଅ ବିବାହ କରିଥିଲେ, କହୁଥିଲେ ପରଜନ୍ମରେ ମୋତେ ଚଣ୍ଡାଳ ହୋଇ ଜନ୍ମ ହେବାକୁ ପଡ଼ିବ, ଭୃଗୁ କୋଷ୍ଠୀରେ ତାହା ଅଛି ନା କ'ଣ? ପ୍ରଜନନ ବିଜ୍ଞାନରେ କେହି ପଣ୍ଡିତ ନୁହନ୍ତି। ଆଉ ଗୋଟେ ଆଲୋଚନା ପ୍ରସଙ୍ଗ ହେଉଛି, ଶ୍ରୀ ଠାକୁର କହନ୍ତି, ମୁଁ ଭାବେ ଏହି ଯେ ଇଣ୍ଡିଆରେ ଡାଇଭର୍ସ ବିଲ୍ ବା ବିବାହ ବିଚ୍ଛେଦ ଆଇନ ପାସ୍ ହେଲା, କେତେ ପଣ୍ଡିତ ତ ଅଛନ୍ତି, କେତେ କ'ଣ ଅଛନ୍ତି, କିନ୍ତୁ କେହି ଅପୋଜ୍ ବା ବିରୋଧିତା କଲେ ନାହିଁ। ଲକ୍ଷ୍ମୀକାନ୍ତ ମୈତ୍ର, ଆସାମର ରୋହିଣୀ ଚୌଧୁରୀ ପ୍ରଭୃତି କେତେଜଣଙ୍କ ବ୍ୟତୀତ, ଅଥଚ ଏଠାକୁ ଆସି ତ ଅନେକ ଅନେକ କଥା କୁହନ୍ତି, କେତେ ବଡ଼ ବଡ଼ ଡକ୍ଟର ଓକିଲ କେତେ କ'ଣ ଦେଖାଯାଏ, କିନ୍ତୁ ଜେନେଟିକ୍ସରେ ବା ପ୍ରଜନନ ବିଜ୍ଞାନରେ ପଣ୍ଡିତ ଗୋଟିଏ ଲୋକ ମଧ୍ୟ ଦେଖିଲି ନାହିଁ। ଆଉ ଗୋଟେ ଆଲୋଚନା ପ୍ରସଙ୍ଗ ହେଉଛି, ପାଶ୍ଚାତ୍ୟରେ କିଏ ପ୍ରଥମ ବିବାହ ବିଚ୍ଛେଦ କରିଥିଲା? ଶ୍ରୀ ଠାକୁର କହିଲେ, ପ୍ରଥମେ ୱେଷ୍ଟର ଡାଇଭର୍ସ ବା ପାଶ୍ଚାତ୍ୟରେ ବିବାହ ବିଚ୍ଛେଦ ଥିଲା ନା କ'ଣ, ସେ କିଏ ପ୍ରଥମେ ଆରମ୍ଭ କରିଥିଲେ? ହଜର ମ୍ୟାନ୍ ଦ ମିଲଟନ, ତାଙ୍କ ବୋଉ ସହିତ କ'ଣ ଗଣ୍ଡଗୋଳ ହେଲା, ସେଥିପାଇଁ ଏହି ପ୍ରକାର କଲେ, କଷ୍ଟମ ବା ପ୍ରଥା ଭାଙ୍ଗିଦେଲେ? ଶ୍ରୀ ଠାକୁର କହିଲେ, କିନ୍ତୁ ସିଏ ତ ଖ୍ରୀଷ୍ଟଙ୍କ ଅନେକ ପରେ। ସୁଶିଲତା କହିଲେ, ହଁ ମିଲଟନ ତ ସେହିଦିନର ଲୋକ। ଆଉ ଗୋଟେ ଆଲୋଚନା ହେଉଛି, ସଙ୍ଗମ ନ କରିବା ହିଁ ସତୀତ୍ୱ କି ନୁହେଁ? ପ୍ରଶ୍ନ ହେଉଛି, ଲୋକେ ସାଧାରଣତଃ ମନେ କରନ୍ତି ଇଣ୍ଟର କୋର୍ସ ବା ସଙ୍ଗମ ନ କରିବା ହିଁ ଚେଷ୍ଟିତି ୟା ସତୀତ୍ୱ। ଶ୍ରୀ ଠାକୁର କହନ୍ତି, ସେଇଟା ଗୋଟିଏ ମେନ୍ ଫ୍ୟାକ୍ଟର ବା ପ୍ରଧାନ ଉପାଦାନ ଅଟେ, କିନ୍ତୁ ତାହା ସତୀତ୍ୱ ନୁହେଁ। ଯେପରି ଦୀକ୍ଷା ସମୟରେ ଗୁରୁ କରିବା, ଗୁରୁ କରିଲା ଆଉ କିଛି କରିଲା ନାହିଁ, ସେଥିରେ ଯେପରି ହୁଏ ନା, କିନ୍ତୁ ଏହା କୁହାଯାଏ ନାହିଁ ଯେ ସେ ବ୍ୟାପ୍ଟିଷ୍ଟ ୟା ଦୀକ୍ଷିତ ହୋଇନାହିଁ, ଦୀକ୍ଷିତ ହୋଇଛି କିନ୍ତୁ ଆଉ କିଛି କରେ ନାହିଁ। ସେହି ପ୍ରକାରରେ ସ୍ୱାମୀଙ୍କ ପାଇଁ କଷ୍ଟ ସହ୍ୟ କରିବା, ସ୍ୱାମୀ ଯେପରି ଖୁସି ରହିବେ ସେହି ଚଳନାରେ ଚାଲିବା, ଏସବୁ ନାହିଁ, ଅଥଚ ଅନ୍ୟ ପୁରୁଷର ଚିନ୍ତା କରେ ନା, ସେଥିରେ ସତୀତ୍ୱ ହୁଏ ନା। ଆଇ ସୁଡ୍ କନସିଭ୍ ମାଇ ହଜବ୍ୟାଣ୍ଡ ଇନ୍ ଅଲ୍ ରେସ୍ପେକ୍ଟ, ମୁଁ ମୋର ସ୍ୱାମୀଙ୍କୁ ସର୍ବତ ଭାବରେ ଧାରଣ କରିବି, ନିଜକୁ ଚେଷ୍ଟିସାଇଜ୍ ବା ସଂଶୋଧନ କରିବି, ଟୁ ଫଲୋ ମାଇ ହଜବ୍ୟାଣ୍ଡ ଆଣ୍ଡ ଟୁ ଫଲୋ ମାଇ ଲଭ୍ ଲଡ୍, ମୋର ସ୍ୱାମୀଙ୍କୁ ମୋର ପ୍ରିୟ ପରମଙ୍କୁ ଅନୁସରଣ କରିବା ପାଇଁ। ପୁଣି କେବଳ ଫଲୋ ବା ଅନୁସରଣ କଲେ ହିଁ ହେବ ନାହିଁ, ଟୁ ଫଲୋ ଆଣ୍ଡ ଟୁ ଫୁଲଫିଲ୍, ଅନୁସରଣ ଏବଂ ପରିପୂରଣ କରିବା ପାଇଁ। 25 ମାର୍ଚ୍ଚ 1957। ଆଉ ଗୋଟେ ଦିନର ଆଲୋଚନା ହେଉଛି, 27 ମାର୍ଚ୍ଚ 1957, ଗୋତ୍ରକାରକ ଋଷି ସଭିଏ ବିପ୍ର ବର୍ଣ୍ଣର କି ନା? ପ୍ରଶ୍ନ ହେଉଛି, ଗୋତ୍ରକାରକ ଋଷି ସବୁ ସମୟରେ ଯେ ବିପ୍ର ହେବେ ତା'ର ତ କୌଣସି ମାନେ ନାହିଁ। ଶ୍ରୀ ଠାକୁର କହୁଛି, ଯେପରି ବିଶ୍ୱାମିତ୍ର ଗୋତ୍ର ଅଛି, କିନ୍ତୁ ତୁମମାନଙ୍କ ମଧ୍ୟରେ ବା ପ୍ରଶ୍ନକର୍ତ୍ତା ଯିଏ ବିପ୍ର ବର୍ଣ୍ଣର ବିଶ୍ୱାମିତ୍ର ଗୋତ୍ର ନାହିଁ, କ୍ଷତ୍ରିୟ ବିଶ୍ୱାମିତ୍ର ଋଷି ବ୍ରାହ୍ମଣତ୍ୱ ଅର୍ଜନ କରିଥିଲେ। ପ୍ରଶ୍ନ ହେଉଛି, କିନ୍ତୁ ବ୍ରାହ୍ମଣତ୍ୱ ଅର୍ଜନ କରିଥିଲେ ମଧ୍ୟ ସେ ତ ବିପ୍ର ହୋଇନଥିଲେ। ସେ ଶ୍ରୀ ଠାକୁର କହିଲେ, ସେଇଥିପାଇଁ ସେ ଗୋତ୍ର ତୁମମାନଙ୍କର ନାହିଁ। ଭିନ୍ନ ବର୍ଣ୍ଣର ଏକ ଗୋତ୍ର ମଧ୍ୟରେ ବିବାହ ହୋଇପାରିବ କି ନା, ଏହି ପ୍ରଶ୍ନ ଉପରେ ଯେପରି ମାହିଷମାନଙ୍କ ମଧ୍ୟରେ ସାଣ୍ଡିଲ୍ୟ ଗୋତ୍ର ଅଛି, ସାଣ୍ଡିଲ୍ୟ ଗୋତ୍ରରେ ଜଣେ ବିପ୍ର କ'ଣ ଏହି ସାଣ୍ଡିଲ୍ୟ ଗୋତ୍ର କୌଣସି ମାହିଷର ଝିଅକୁ ବିବାହ କରିପାରିବ? ଶ୍ରୀ ଠାକୁର କହୁଛନ୍ତି, ଯଦି ବା ଖୁବ୍ ଦୋଷ ହୁଏ ନାହିଁ, କାରଣ ବ୍ଲଡ଼ର କନେକ୍ସନ୍ ବା ରକ୍ତର ଯୋଗାଯୋଗ ନାହିଁ, ତଥାପି ନ କରିବା ହିଁ ଭଲ। ଆଉ ଗୋଟେ ଆଲୋଚନା ପ୍ରସଙ୍ଗ ହେଉଛି, 5 ଏପ୍ରିଲ 1957ର କୌଣସି ଝିଅ ଯଦି ବିବାହ ପରେ ଜାଣିପାରେ ଯେ ତା'ର ସ୍ୱାମୀ କ୍ଲିବ, ସେଠାରେ ସେହି ଝିଅର ପୁନର୍ବିବାହ ଚଳିବ ତ? ଶ୍ରୀ ଠାକୁର କହୁଛନ୍ତି, ସେ ବିବାହ ତ ସିଦ୍ଧ ହେଲା ନାହିଁ। ଜଣେ ସ୍ତ୍ରୀ ଲୋକ ଯଦି ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ବିବାହ କରେ ତାହା କ'ଣ ସିଦ୍ଧ ହୁଏ? ପ୍ରଶ୍ନ ହେଉଛି, ତାହେଲେ ଏହି ଝିଅର ପୁନର୍ବିବାହରେ ସେ କ'ଣ ବନ୍ଧୁତ୍ୱର ମର୍ଯ୍ୟାଦା ପାଇବ ନା ଅବବଧୁ ହୋଇ ରହିବ? ଶ୍ରୀ ଠାକୁର କହୁଛନ୍ତି, ବଧୁ ମଧ୍ୟ ହୋଇପାରେ, ଅବବଧୁ ମଧ୍ୟ ହୋଇପାରେ, ସେ ତା'ର ରକମ ଦେଖି ଠିକ୍ ହେବ।
ଜୟ ଗୁରୁ।